ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡ଼ି ପ୍ଲାଟଫର୍ମ ଷ୍ଟଡ଼ି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଥିବ, ପ୍ରତ୍ୟେକ ଦିନ ରାତି 9 ପରେ OSSC, OPSC ଏବଂ OSSS ତରଫରୁ ଯାହା ବି ଅପଡ଼େଟ୍ ଥାଏ ସବୁ ଅପଡ଼େଟ୍କୁ ମୁଁ କମ୍ବାଇନ୍ କରିକି ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେଇଥାଏ। ତେବେ ଆଜିର ସେ ସମୟ ହୋଇଯାଇଛି ସେସବୁ ଅପଡ଼େଟ୍କୁ ଜାଣିବା ପାଇଁ। ପ୍ରଥମ ଅପଡ଼େଟ୍ ଯିବା, ଚାଲନ୍ତୁ OSSS ତରଫରୁ। OSSS ତରଫରୁ ତ ଆଡ଼ମିଟ୍ କାର୍ଡ଼ ପାଇଁ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଅଛି ସେଥିପାଇଁ ଆପଣମାନେ ଜାଣିଥିବେ ଅଛି, ଡାଉନଲୋଡ଼୍ ଯେମାନେ ଚାହୁଁଛନ୍ତି କରିପାରିବେ ଯେଉଁମାନଙ୍କର ଅଛି। ସେକେଣ୍ଡ କଥା ହେଉଛି, ଆପଣଙ୍କର ନୂଆ ତ କିଛି ଅପଡ଼େଟ୍ ନାହିଁ, କିନ୍ତୁ ଗୋଟେ କଥା କହିବି, ଆପଣମାନେ ଯେଉଁ ଏଆର୍ଆଇ ଓମିନୋ ଆପ୍ଲାଏ କରୁଛନ୍ତି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି। ସେମାନେ ଯେଉଁ ଟାଇମ୍ ଆପଣମାନଙ୍କୁ ଦେଇଛନ୍ତି ସନ୍ଧ୍ୟା 6ଟାରୁ ଦିନ 11ଟା ଭିତରେ, ସେ ସମୟରେ ବି ଆପଣମାନେ କରିପାରିବେ। ମୁଁ ଯେଉଁ ସମୟ କହୁଛି ଆପଣମାନେ ସେହି ସମୟରେ କରନ୍ତୁ, ଆପଣମାନଙ୍କର ପରଫେକ୍ଟ ଫର୍ମ ପଡ଼ିପାରିବ। ଆଉ ଯଦି ମୁଁ କହିବି, ଆପଣ ତ ରାତି 2ଟା ପରେ ଟ୍ରାଏ କରନ୍ତୁ ହେବ, କିନ୍ତୁ ମୁଁ କହିବି ଅତି ଅନିଦ୍ରା ରହିବା ଦରକାର ନାହିଁ, ଭୋର ସକାଳ 4ଟାରୁ 6ଟା ଭିତରେ ଟ୍ରାଏ କରିବେ, ଠିକ୍ ଅଛି। 4ଟାରୁ 5ଟା ପୁରା ସ୍ପିଡ଼୍ ରହିବ, 6ଟା ବି ସ୍ପିଡ଼୍ ରହିବ, ଠିକ୍ ଅଛି। ଏଇ ଭିତରେ ଆପଣ ପକାନ୍ତୁ ଯେତିକି ଜଣ ଦେଖୁଛନ୍ତି ଭିଡ଼ିଓକୁ, ଠିକ୍ ଅଛି। ଆପଣମାନେ ଯଦି ଫର୍ମ ପଡ଼ୁନି ଏତେ ଭିତରେ ପକାନ୍ତୁ, ନିଶ୍ଚିତ ଭାବରେ ଆପଣ ପଡ଼ିବ, ଆଉ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ଇଏ ଥିଲା OSSS ତରଫରୁ ଅପଡ଼େଟ୍, ତ ମୁଁ ଆଜିକର କହିବିନି, ଇଏ ପ୍ରୋବ୍ଲେମ୍ ଯେଉଁ ତାର ସଲ୍ୟୁସନ୍। ଏବେ ଚାଲନ୍ତୁ OSSS ତରଫରୁ କ'ଣ ଅପଡ଼େଟ୍ ଅଛି ଦେଖ। OSSS ତରଫରୁ ଆପଣମାନେ ଆଜି ଗୋଟେ ଭିଡ଼ିଓ ଦେଖିବାକୁ ପାଇବେ, ଦେଖୁଛନ୍ତି ଆପଣମାନେ, ମୁଁ ବର୍ତ୍ତମାନ ୱେବସାଇଟ୍ରେ ଅଛି। ତ ସେଇ ୱେବସାଇଟ୍ରେ ଆପଣମାନେ ଦେଖିବେ 6 ତାରିଖରୁ ଆଜି ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ପ୍ରୋଭିଜନାଲି ସର୍ଟ ଲିଷ୍ଟେଡ୍ ଫର୍ ସାର୍ଟିଫିକେଟ୍ ଭେରିଫିକେସନ୍ ଫର୍ ଦି ପୋଷ୍ଟ ଅଫ୍ ଜୁନିୟର୍ ଷ୍ଟୋର୍ କିପର୍ ଆଣ୍ଡ୍ କ୍ଲର୍କ କମ୍ ଲାଇବ୍ରେରିଆନ୍ ଅଣ୍ଡର କମ୍ବାଇନ୍ ରିକ୍ରୁଟମେଣ୍ଟ ଅଫ୍ ଦି ଜୁନିୟର୍ ଷ୍ଟେନୋଗ୍ରାଫର୍, ଜୁନିୟର୍ ଟାଇପିଷ୍ଟ କମ୍ ଜୁନିୟର୍ ଷ୍ଟୋର୍ କିପର୍, ଜୁନିୟର୍ ଷ୍ଟୋର୍ କିପର୍ ଆଣ୍ଡ୍ କ୍ଲର୍କ କମ୍ ଲାଇବ୍ରେରିଆନ୍, ଠିକ୍ ଅଛି। ତାକୁ ଡାଉନଲୋଡ଼୍ କରିନେବା, ଦେଖିନେବା ଡିଟେଲ୍ସ ଆଉ କ'ଣ ସେଥିରେ ଅଛି। ତ ଏଠି ଆପଣମାନେ ଦେଖିପାରିବେ ଯେଉଁଟାକି ଆପଣମାନଙ୍କର କ'ଣ ଅଛି, ଭେରିଫିକେସନ୍ କେବେ ଅଛି, 18/1/2024 ଅର୍ଥାତ 18 ତାରିଖରେ ଆପଣଙ୍କର ଏଇ ମାସ ହିଁ ଅଛି, ଜାନୁଆରୀ ମାସରେ। ତେବେ ଯେଉଁ ରୋଲ୍ ନମ୍ବର୍ ସିଲେକ୍ଟେଡ଼୍ ହୋଇଛନ୍ତି ସେମାନଙ୍କ ନାଁ ସହିତ, ନାଁ ତ ଆପଣଙ୍କର ନାହିଁ, ରୋଲ୍ ନମ୍ବର ଏବଂ ତାଙ୍କ କାଟାଗୋରି ଆପଣଙ୍କର ମେନ୍ସନ୍ ଅଛି। କଟ୍ ଅଫ୍ ଯଦି ଆପଣମାନେ ଦେଖିବାକୁ ଯିବେ, ତାର କଟ୍ ଅଫ୍ ଯାଇଛି ଜେନେରାଲ୍ 95, ୟୁ ଆର୍ ଓମେନ୍ ଆମମାନେ ଦେଖିବେ ହେଉଛି 90, SCBC ଦେଖିବାକୁ ପାଇବେ ଆପଣମାନେ 85, ଏବଂ ଯଦି ମୁଁ କହିବି SC ଆପଣମାନେ ଦେଖିବାକୁ ପାଇବେ 83, ST 73, ST ଓମେନ୍ 64, ଠିକ୍ ଅଛି। ଇଏ କେଉଁଥିପାଇଁ ଥିଲା, ପ୍ରୋଭିଜନାଲ୍ ସର୍ଟିଫିକେଟ୍ ସାର୍ଟିଫିକେଟ୍ ଭେରିଫିକେସନ୍ ପଦ୍ଧତି ଜୁନିୟର୍ ଷ୍ଟୋର୍ କିପର୍ ପାଇଁ। ଯଦି ମୁଁ ଯିବି ଆପଣମାନଙ୍କର ସର୍ଟିଫିକେଟ୍ ସାର୍ଟିଫିକେଟ୍ ଭେରିଫିକେସନ୍ ପଦ୍ଧତି କ୍ଲର୍କ କମ୍ ଲାଇବ୍ରେରିଆନ୍, ତାର ବି ଆପଣଙ୍କର ନାଁ ସହିତ, ଆପଣଙ୍କ ରୋଲ୍ ନମ୍ବର ସହିତ ହେଉଛି କ୍ୟାଟାଗୋରି ଆସିଛି, ତାର କଟ୍ ଅଫ୍ ଡିଫରେଣ୍ଟ ଅଛି। ଜେନେରାଲ୍ 97, ଜେନେରାଲ୍ ଓମେନ୍ 97 ସେମ୍ ଅଛି, SCBC 95, SCBC ଓମେନ୍ 94, ST 79, ST ଓମେନ୍ 76, PWD କ୍ୟାଣ୍ଡିଡେଟ୍ମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ 81ରେ, ବୁଝିହେଲା। ତ ଏ ଥିଲା ଆପଣମାନଙ୍କର କଟ୍ ଅଫ୍ର ଡିଟେଲ୍ସ, ଆପଣମାନଙ୍କର ଯେଉଁମାନଙ୍କର ଅଛି ଡକୁମେଣ୍ଟ ଭେରିଫିକେସନ୍ କରିଦେବେ। ଥାର୍ଡ଼ ରହିଲା OPSC, OPSC ତରଫରୁ ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନି, ଠିକ୍ ଅଛି। କିନ୍ତୁ ଯଦି ଲେଟ୍ ନାଇଟ୍ରେ କିଛି ବି ଅପଡ଼େଟ୍ ଆସୁଛି, ଆସିବାର ଚାନ୍ସ ନାହିଁ, ଯଦି ଆସୁଛି ମର୍ଣ୍ଣିଂରେ ଆପଣଙ୍କୁ ପ୍ରୋଭାଇଡ଼୍ କରିଦିଆଯିବ। ତ ଚ୍ୟାନେଲ୍କୁ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ OSSC, OPSC, OSSS ତରଫରୁ ଯାହା ବି ଅପଡ଼େଟ୍ ଆସିବ ଆପଣ ଜାଣିପାରିବେ। କମ୍ ସେ କମ୍ ଫର୍ମ ବାସ୍ ବାହାରିଲେ ଆପଣ ଆପ୍ଲାଏ କରିପାରିବେ, ଯଦି କିଛି ରେଜଲ୍ଟ ବାହାରୁଛି ଜାଣିପାରିବେ, ଆପଣମାନେ ଯାଇ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ତେଣୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର୍ କରିବେ, କାରଣ ଆପଣମାନଙ୍କ ସପୋର୍ଟ ସେ ଚ୍ୟାନେଲ୍କୁ ନିଶ୍ଚିତ ଆବଶ୍ୟକତା ଅଛି। ଥ୍ୟାଙ୍କ ୟୁ।